গরম গরম ভাতটাকে গরম গরম মাছা তরকারি, বাহ ভাই খাই যায় গপ্প মতে ভোজন। সো ফ্রেন্ড দেখো কেতে সাবুনে ওই লাগিলা কবিতাটি তার বসে সব পুরোছি। মানুষ তো যা বেলে খাইব পিব বঞ্চিব না নাই, কিন্তু এতে গুগুড়িয়া গরম হচ্ছে কোণ তোমাকে আর কবি। চলো ফ্রেন্ড ডবল ডবল কড়াই ইউজ করি কি বুঝল, মাছ ভজাই সরি গেল, এতটা সেড়ে পানি বি পড়ে যাইছি। কেতে ফ্রেন্ড দেখুন তো বিহন করা এই সব, বাপরে ইয়েতে কত তো ছোট চল জান আছে পড়ু সে পড়ু জান আছে যে মাছ হউ তুই জানা রই মাছ টাইম হেলানি সাড়ে এগারোটা, পূজা পত্র সব সরি সারি যাইছি, তা দিয়ে এই বিলেই আমার এটি পুচু আমার জগিছি, তা দিয়ে আমার মাছ আস যাইছি গোটা মাছ আজ ইহি নাই আবি অর শুনিয়ে যে আসি সেই কাটিবে সেই তরকারি করে মোর কে দোকানে খরার বসে গেলি পটা ধুয়া করি না মোর রান্ধা হবো, তো ইয়ে থুয়াইছি মুই যাওছি ভটা ভটা মশলা। এইটা কোন হচ্ছে এটা মারলে সালে কে খোপড়ি তোড়বে খোপড়ি তোড় সালে লি জল কি ছোট ছোটটা যেটি আছে ছুটি চলো কাতি ছড়া একটু লেট লাগে না, তার গোটে কণ্টা থাকে সে যে ছড়াতে না তাঁর কণ্টা ভাইয়া এলে এ তুমি সিয়াটা নৌ নৌ পুরো কোনো ইয়ে রকম বিহন না বিহন ভিতর অছে না এত ভাল অন্ত পুটুলি করে না এইয়াকু অধা দেই দেই তাদের বিহন গরা মিশাই দিওলি না এমতি করি অধ কিলো করে দেই দেউতবে না কেতে ফ্রেন্ড দেখুন তো বিহন গরা এই সব বাপরে ইয়েতে কত তো ছোট তাটি আগে
আস্তে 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 ଅଦା ଟିକେ ରସୁଣ ଟିକେ ପିଆଜ ଟିକେ ଆଉ ଭୂଷଣ ପତ୍ର ଆଣିବା ବୁଲିବୁ ନା ଆଣିକି ଆଦିରେ ପକେଇବୁ ହେଲା ଏପର୍ଯ୍ୟନ୍ତ ମୁଁ ମାଛଟା ଛାଣି ଦେଉଛି ଆଗୁଆ ସେଟା ଆଣିକି ରେଡି କରୁଥା ହେଲା ତସଲାଟା ଆଗକୁ ନଉନ ସେଠିକି ଆଗକୁ ନେଇ ଛୁଆ ବଢିଆ ପକେଇଦେବ ସୋ ଫ୍ରେଣ୍ଡ୍, ଇଏ ରହିଲା ଆମ ବିହନ, ମାଛ ବିହନ। ଆଧିରେ ଆମେ ପୁରା ବଢ଼ା ବଗେରାକୁ ଯେତେ ମିକ୍ସ କରିପାରିବା ହେଲା, ପୁରା ଗୋଟା ବରା ଭଳିଆ କରିଦେବା। ସୋ ମାଛ ବିହନ ବି କି କି ଖାଇବାକୁ ଭଲ ପାଉ ନିହାତି ଟିକେ କମେଣ୍ଟ କରିବ ହେଲା। ଆଜି ତମ ଆଗେ ସେଇଥିରେ ପକେଇ ଦେଉଛି, ତାପରେ ମୁଁ ଏଇଟା ଜିରା କୋଷ ପାଇଁ ବାଟେ ଦେହ ଆଗରେ ଥାଉ। ସେଇଟା ଥାଉ, ସେଇଟା ଥାଉ, ସେଇଟା ଥାଉ। ମାନେ ଚକୁଳି ଗଲା ଥାଉ ବେ, ଏତେଟା କ'ଣ ନଦୁଛୁ ବେ ତା ଧିଏରେ? ଏଥିରେ ଗୁଣ୍ଡ ଗୁଣ୍ଡ ପିଆଜ ମୁଁ କାଟିକି ରଖିଛି, ପକେଇ ଦେବି। ଟିକେ ଅଦା ରସୁଣ ପେଷ୍ଟ ବି ହେଇଯାଇଛି, ଆଉ ଟିକେ ପଡ଼ିବ ଟିକେ ଗୁଣ୍ଡ ପିଆଜ। ସାଧାରଣ ଟିକେ ମାଛ ତାଙ୍କର ଭାଜୁଛନ୍ତି, ଏଠି ଗୁଣ୍ଡ ଗୁଣ୍ଡ ପିଆଜ ପକେଇ ତାକୁ ଗୋଳେଇ ଦେଉଛି। ତମର ଆଉ କେଇଟା ମାଛ ଅଛି? ହଁ, ଆହୁରି ଅଛି, ସରି ନାହିଁ, ପବନ ବାଜୁଛି, ଫ୍ୟାନ୍ଟା ଯେଉଁ ଲଗେଇ ଦେଇଛ ଜଳି ପକେଇଦେଉଛି। ହଁ, ଏମିତି ଆମ ଘରେ କରୁଛ ନା, ସମସ୍ତେ ଯେମିତି କରୁଥିବେ ନା, ସମସ୍ତେ ଯେମିତି କରି ଖାଉ ନଥିଲେ ଏଇସବୁ ଖିଆ ହେଇଥିଲା ଯୋଉ ନିର୍ବନ୍ଧରୁ ନା। ପବନ ଟା ବାଜୁଛି ବୋଲି ଲେଟ୍ ହଉଛି ନା, ବନ୍ଦ କରିଦେବା ଫ୍ୟାନ୍ ଟା ନଥିବ। ମସଲା ଫସଲା ପକେଇ କଷା ହେଲାଣି, ହଳଦୀ ଫଳଦୀ ପକେଇଲାଣି, ମାନେ ଗୋଟେ ହାତରେ ମଞ୍ଜି ପଡୁଛି, ଗୋଟେ ହାତରେ ମସଲା ପଡୁଛି, ତାଙ୍କ ଆଖି ଟିକେ ଟିକେ ଆସ୍ତେ ଆସ୍ତେ। ହଳଦୀ ବା ପକେଇଥିଲେ ପୁଣି କ'ଣ ଏତେ ଗୁଡ଼ା ପକଉଛ?
ଚାଲଫ୍ୟାନ୍ ଡବଲ ଡବଲ କଢ଼େଇ ୟୁଜ୍ କରିକି ବୁଝିଲ ମାଛ ଭଦାଇ ସରିଗଲା, ଏଥର ସିଆଡ଼େ ପାଣି ବି ପଡ଼ିଯାଇଛି, ଏପଟ ଗ୍ୟାସ୍ ବନ୍ଦ କରିବା, ଡାଇରେକ୍ଟ ମାଛ ପକାଇବା, ସେପଟେ ଡାଇରେକ୍ଟ ମାଛ ପକାଇଦେବା ବ୍ୟାସ୍ ହେଲା, ଡାଇରେକ୍ଟ ମାଛ ପକାଇବା, ଆଉ ଲେଟ୍ କରିବା ନାହିଁ। ଆଜି ମାଛ ମାଛ ମସଲା ବାହାର କରିଦେଇଥିଲେ ବିହନ ତାର ଦେହରେ ଚାଖଣା ହବ। ଫ୍ରେଶ୍ ଅବସ୍ଥା ଦେଖ କେଉଁ ଭଳିଆ ହେଇଛି, ଢାଳରେ କେଉଁ ଭଳିଆ ହେଇଛି ଦେଖ, ମାନେ ଏତେ ଗରମ ପଡ଼ୁଛି ଏତେ ମାତ୍ରାରେ, ମଣିଷ ଯାହା ବି ହେଲେ ଖାଇବ ପିଇବ ବଞ୍ଚିବ ନା ନାହିଁ, କିନ୍ତୁ ଏତେ ଗୁଗୁଳିଆ ଗରମ ହେଉଛି କ'ଣ ତମକୁ ଆଉ କହିବି ମୁଁ, ମାନେ ମୁଣ୍ଡ ଖରାପ ମୁଣ୍ଡ ଖରାପ। ଏଇ ଦୁଆର ମୁଣ୍ଡରେ ହିଁ ଆମର ଖରାପ ପଡ଼ୁଛି, ପୁରା ଗରମ ଗ୍ୟାସ୍ ବରଣ୍ଡାକୁ ଆଉଛି। ସୋ ଫ୍ରେଣ୍ଡ ଦେଖ କେତେ ସାବୁନ ଓଇ ଲାଗିଥିଲା, କବିତାଟି ତାର ବସିକି ସବୁ ପୁରଉଛି, ଆଉ ଅବସ୍ଥା ନାହିଁ ରେ ବାବା, ଓଃ ପ୍ରଭୁ ଏମିତି ଗରମ, କେତେ ଓଇ ଲାଗିଛି ସେ ପେଟିରେ ଦେଖ ଫ୍ରେଣ୍ଡ। ଏ ପେଟି ଗୋଟାକ 2000 ଟଙ୍କା ହେଲା, 2000 ଟଙ୍କା ପେଟି ଗୋଟାକ ଲାଭ, ଆଉ ପେଟି ଗୋଟା ବିକ୍ରି ହେଲା ଟଙ୍କା 10-20 ଟଙ୍କା ଲାଭ, ତା ଦେହରେ ଓଇ ସବୁ ଘର କରେ। ମୁଁ କେତେ ସୁନ୍ଦର ଢଳେଇ ସେଠି ପକାଇଥିଲି, ତୋର ମତଲବ ହେଲା ତୁ ଦେଖୁଛୁ ନା, ଆଉ କଣ ସେଦିନ ବି ଗୋଟେ ଏମିତି କହିଥିଲୁ, କହିଲୁ ଉଇ ଲାଖି ଯାଉଛି, ତାପରେ କଣ ଆଉ ତୁ ଚେକ୍ କଲୁ, ତୁ ଚେକ୍ କଲୁନି, ମୁଁ ଯଦି ନ ଚେକ୍ କରୁଛୁ ତମେ ଚେକ୍ କରୁନ, ମୁଁ ଜାଣିଥିବ ଘର ଆମେ ଯାଉଛୁ ନାଳକୁ, ଏବେ ପହଞ୍ଚିଲା ଆମେ ତୁମକୁ ଦେଖା କରିବୁ, କହିବୁ ମାମୁଁ କହିବେ, ଏଇଟା ତ ଆମ ଘର ରହିଲା ଦେଖୁଥିବେ, ବାଟି ଦେଖିଲୁ ଘରର ଏତେ ଯୋଗେ କାମ ଥିଲା, ରୋଷେଇବାସ ସାରିକି ଆମେ କେହି ବି ଖାଇନୁ, ଆମେ ବାପ ମା ଛୁଆ କେହି ଖାଇନୁ, ରନ୍ଧା ବଢ଼ା ହେଇକି ଥୁଆ ହେଇଛି, ଯେହେତୁ ଉଇ ଲାଗିଯାଇଥିଲା ସାବୁନ ଫାବୁନ ଭିତରେ, ତ ତାକୁ ସବୁ ଝଡ଼ାଝଡ଼ି ହେଉଥିଲା, ତ ସବୁ କାମଧନ୍ଦା ସାରିକି ନାଳକୁ ପଳାଇଲୁ ଗାଧେଇବାକୁ, ଯେହେତୁ ଏବେ ଟାଇମ୍ ହେଲାନି 5ଟା, ମାନେ ସଞ୍ଜ 5ଟା ଆସିଗଲାଣି, ଆମେ ଗାଧେଇବାକୁ ପୁଣି ଆଉଛୁ, କାହିଁକିନା ଏତେ ଗରମ ଏତେ ମାନେ ପାଣି ବହୁତ ଆମର ଅସୁବିଧା କହିଲି, ମୁଁ ନାଇଁ ଯେତେବେଳେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଥିଲା ତ କାଟିବାକୁ ଆଣିଛି କଲଣି, ଆଉ ଭଲେ ବି କେମିତି ବୁହାବା, ଏଇଥାଏ ମୋତେ ତମକୁ ଚିଡ଼ି ନାଗେ ସାଗର ମାଲ ପାଟି କରିବେ ନା ଧରିଲେ କ୍ଷମା କରିଦେବେ ଫ୍ରେଣ୍ଡ, ଆମର ନା ଦ୍ୱାରା ଧରି ଡାକିଦେଲି ମୁଁ ଭୁଲ କ୍ଷମା ମାଗୁଛି, କାହିଁକିନା ଆମେ ଥଟା ମଜା ସବୁବେଳେ ହଉ, ଟିକେ ଆସ, ଏ ଦେଖୁନ ପୁଡ଼ି ଗଲାଣି ଯାଇକିନା, ଟିକେ ବାଲ୍ଟିଟା ଧର ମଲେଇ ଯାଏ, ଫୋନଟାକୁ ଧର ନହେଲେ, ଗାଧେଇ ପଡ଼େ ଗାଧେଇବା ଟିକେ ଶାନ୍ତି ଲାଗୁଛି, କାଲି ଆସିଥିଲେ ବାପ ପୂଜାକୁ ଗାଧେଇଥିଲେ, ମୁଁ ହେଲେ ଗାଧେଇ ନାହିଁ, ପନ୍ଦର ହେଇଗଲାଣି ତ ମୁଁ ଆସିକି ସିଆଡ଼ୁ ଗାଧେଇବା ଟିକେ ସାଙ୍ଗେ ସାଙ୍ଗେ ସଞ୍ଜ ଦେଲି, ତ ସଞ୍ଜ ହୁଏ ହେଇଗଲାଣି, ତ ସଞ୍ଜ ଦେଲି, ମୁଁ କାମଧନ୍ଦା ବି ସରିଲେ ଯାଉ ସଉଦା ପତ୍ର ତାର ଲେଖୁ ତାର ଲେଖୁ ତାର ବସିକି ଟଚ୍ ପକେଇ, ନାଇଁ ଆଉ ଟିକେ ଲେଖିଦିଅ ମୁଁ ବାହାର ଲାଗିଲା ତମେ ଲେଖିଦିଅ, ତ ଏବେ ଟାଇମ୍ ଆସି ହେଲାଣି 8 ବଜେ ଗଲାଣି, ତ ଆମେ ଟିକେ ଯାଉଛୁ ମାର୍କେଟିଂ, ମାର୍କେଟିଂ କ'ଣ ପାଇଁ ଯାଉଛି ସେଇଟା ମୁଁ ଆପଣମାନଙ୍କୁ ସେଠି କଲେ ଆପଣ ପହଞ୍ଚିଲେ ଆପଣମାନଙ୍କୁ ଜଣେଇବି, ତ ଆଗେ ବୁବୁ ଲେଖିଦିଅ ମୁଁ ବାହାରି ସାର ଆପଣ ତତେ ବାହାର କରିଦେବି ହେଲା, ଆଉ ଗରମ ଏଇ ଲାଇଟ୍ଟା ତ ଯେଉଁଭଳିଆ ହେଉଛି ଲାଇଟ୍ଟା ଗୋଟେ ଆଣି ହେଉନି, ସମୟ ହେଉନି ତାକୁ ଆଣିବା ପାଇଁ, ଖାଇଯାଉ ଲୋକ ମୋତେ ଭୁଲ।
କେନ୍ତେ ବଢିଆ ଆନ୍ଦ୍ର ଭଲ ଲାଗିବ ମୋତେ ମାଛ ମୁଣ୍ଡ ବହୁତ ଲାଗିଲା ମତେ ନିହାତି କମେଣ୍ଟ କରି କହିବି ଭାଙ୍ଗି ଉଠିଗଲା ମୋ କାନ୍ଦରୁ ବାଏ ବାଏ।